ଆମ ବ୍ଲକ ନୁ ପ୍ରୋଗ୍ରାମ ଟା ବି ଇନୋଭେସନ କଲେ ଆମର ମାନ୍ୟବର ଏମଏଲଏ ଆମର ରିଟେଲର ପଏଣ୍ଟ ରେ ଆମ ୟୁନିଭର୍ସିଟି ଅଟୋଟା ଦିଆଯିବ ଆଜି ସାମ୍ପଲ ହିସାବରେ ଯିଏ ଦେଇଛନ୍ତି ଆଉ ରିଟେଲ କାଉଣ୍ଟର ରେ ଆମର ଗୋଟେ ଷ୍ଟାର୍ଟ ହେଇଗଲାଣି ଏହା ଆମ PDS ବେନିଫିସିଆରୀ ମାନଙ୍କୁ 1000 ଟଙ୍କା ଲେଖାଏଁ ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଆଶା ଭରସା ପ୍ରତୀକ ନବୀନ ପଟ୍ଟନାୟକ ଜୀବିକା ସହାୟତା ଆସି ପ୍ରତ୍ୟେକ ରେସନ କାର୍ଡ ଉପଭୋକ୍ତାମାନଙ୍କ ପାଇଁ 1000 ଟଙ୍କା ଘୋଷଣା କରିଥିଲେ। ଆଜି କଟକ ଜିଲ୍ଲା ଟାଙ୍ଗିଚୁଆ ବ୍ଲକ ସାଲେପୁର ନିର୍ବାଚନ 13ଟି ପଞ୍ଚାୟତରେ ଏ ଅର୍ଥରାଶି ବଣ୍ଟନ କରାଗଲା ଏବଂ ଆସନ୍ତା 3 ଦିନ ଭିତରେ କାର୍ଯ୍ୟ ସମାପ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମ ନିର୍ବାଚନ ତରଫରୁ ଟାଙ୍ଗିଚୁଆ ବ୍ଲକ 13 ପଞ୍ଚାୟତରୁ ଧନ୍ୟବାଦ କୃତଜ୍ଞତା ସାଧୁବାଦ ଜଣାଉଛି ଏବଂ ସମସ୍ତ ଜନପ୍ରତି ଅନୁରୋଧ କରିବି ଯେପରି ଭାବରେ ଏହି 13ଟି ପଞ୍ଚାୟତରେ ଆମର ସମସ୍ତ ଜନପ୍ରତିନିଧି ମୁରେଇମାନେ ଯୁବକମାନେ ସହଯୋଗ କରିବେ ଏବଂ ଯେପରି ବଣ୍ଟନ କାର୍ଯ୍ୟ ନାଁ ରଖାହେଇଛି ଜୀବିକା ସହାୟତା। ଜୀବିକା ସହାୟତା କହିଲେ କ'ଣ କୁହାଯାଏ? ଦେଖନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଦରଦାମ ବୃଦ୍ଧି ହେଇଛି ଲୋକମାନେ ଗରିବ ଗୁରା ଲୋକଙ୍କ ଉପରେ ତା ପ୍ରଭାବ ପଡ଼ୁଛି ତାକୁ ଟିକେ ଆଉ ସହାୟକ କରିବା ପାଇଁ ମୁଖ୍ୟମନ୍ତ୍ରୀ 1000 ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି।